लिबर ऑफिस राइटर रा प्रिंटिंग एंड व्यूइंग उपरे स्पोकन ट्यूटोरियल को स्वागत। एही ट्यूटोरियल में सिखिबा डॉक्यूमेंट को देखिबा, डॉक्यूमेंट को प्रिंट करिबा। एठारे आमे निजर ऑपरेटिंग सिस्टम भाबरे उबुंटू लिनक्स 10.04 ओ लिबर ऑफिस सूट वर्जन 3.3.4 व्यवहार करुछु। आसंतु लिबर ऑफिस राइटर रे थिबा विभिन्न व्यूइंग ऑप्शन गुडी को विषय उपरे ट्यूटोरियल आरंभ करिबा। राइटर रे प्रशस्त भाबरे व्यवहृत दुई प्रकार व्यूइंग ऑप्शंस अछि, से गुडी को हला प्रिंट लेआउट एवं वेब लेआउट। प्रिंट होई सारिबा परे डॉक्यूमेंट किभळि देखा जिवो ताहा प्रिंट लेआउट ऑप्शन दर्शाई थाए। वेब ब्राउजर रे डॉक्यूमेंट किभळि देखा जाए ताहा वेब लेआउट ऑप्शन दर्शाई थाए। HTML डॉक्यूमेंट सृष्टि करिबाकु तथा डॉक्यूमेंट एडिट करिबाकु फुल स्क्रीन मोड उपयोगी होइथाय। व्यू ऑप्शन उपरे क्लिक करी प्रिंट लेआउट ऑप्शन उपरे क्लिक करी एहाकु एक्सेस करि हेबो। वेब लेआउट पई व्यू ऑप्शन रे क्लिक करी वेब लेआउट ऑप्शन रे क्लिक करंतु। उभय ऑप्शन व्यतीत डॉक्यूमेंट को फुल स्क्रीन मोड रे मध्य देखि पारिबे। एथि पई व्यू ऑप्शन रे थिबा फुल स्क्रीन ऑप्शन रे क्लिक करंतु। डॉक्यूमेंट गुडी को एडिट करबा समेत प्रोजेक्टर रे व्यवहार पई मध्य फुल स्क्रीन मोड उपयोगी होइथाय। फुल स्क्रीन मोड रु बाहरिबा पई एस्केप की दाबंतु। देखंतु डॉक्यूमेंट फुल स्क्रीन मोड रु बाहरि गला। व्यू मेनू रे थिबा प्रिंट लेआउट ऑप्शन उपरे क्लिक करंतु। आगो को बढ़िबा पूर्वरु इंसर्ट मैनुअल ब्रेक क्लिक करी ओ पेज ब्रेक ऑप्शन को बाछी डॉक्यूमेंट रे एक नूतन पेज ऐड करिबा। ओके रे क्लिक करंतु। अन्य ट्यूटोरियल ले आमे एही विषय रे पुंखानुपुंख करी पढ़िबा। डॉक्यूमेंट देखिबा पई थिबा अन्य एक ऑप्शन को जूम कहा जाए। व्यू ऑप्शन को क्लिक करी जूम क्लिक करंतु। जूम एंड व्यू लेआउट डायलॉग बॉक्स देखा जिवो। एथिरे जूम फैक्टर ओ व्यू लेआउट नामक हेडिंग्स थाए। सांप्रतिक डॉक्यूमेंट ओ सही प्रकारर समस्त डॉक्यूमेंट डिस्प्ले करिबाकु जूम फैक्टर टी जूम फैक्टर को सेट करे। एथिरे थिबा उपयोगी ऑप्शन गुडी को विषय रे एकैक आलोचना करिबा। ऑप्टिमल ऑप्शन को क्लिक कले डॉक्यूमेंट रो सबुठारु अनुकूल दृश्य मिलिथाय। फिट विड्थ एंड हाइट व्यू डॉक्यूमेंट को पेज रो संपूर्ण प्रस्थ ओ उच्चता सहित फिट करी थरकरे गोटिए पेज डिस्प्ले करिथाय। डॉक्यूमेंट रो एकाधिक पेज व्यूइंग ओ एडिटिंग को एहा अति सरल करिथाय। परवर्ती ऑप्शन फिट टू विड्थ पेज को ताहार प्रस्थ सहित फिट करिथाय। 100% व्यू पेज को ताहर प्रकृत साइज रे प्रदर्शित करिथाय। सबुठारु गुरुत्वपूर्ण व्यूइंग ऑप्शन हेउची वेरिएबल। डॉक्यूमेंट को डिस्प्ले अनुसार जूम फैक्टर को वेरिएबल फील्ड रे एंटर करि हेबो। उदाहरण स्वरूप वेरिएबल फील्ड रे वैल्यू भाबरे 75% एंटर करी ओके बटन उपरे क्लिक करंतु। सेहिबळी व्यूइंग ओ एडिटिंग पई आवश्यकता और सुविधा अनुसारे जूम फैक्टर बदला जाई पारिबो। डायलॉग बॉक्स रो अन्य फीचर हेउची व्यू लेआउट। व्यू लेआउट टेक्स्ट डॉक्यूमेंट पई थाए। डॉक्यूमेंट रे विभिन्न व्यू लेआउट सेटिंग गुड़ी कर प्रभाव देखिबाकु जूम फैक्टर को ह्रास करिबा पई एहा व्यवहृत होइथाए। एथिरे पेज गुड़ी को पाखापाखी ओ ऊपर तल कर डिस्प्ले पई यथाक्रमे ऑटोमेटिक ओ सिंगल पेज भली ऑप्शंस रहिछि। उदाहरण स्वरूप जूम फैक्टर थिबा फिट विड्थ एंड हाइट ऑप्शन को चयन करी व्यू लेआउट ऑप्शन रे थिबा सिंगल पेज ऑप्शन रे क्लिक करी ओके बटन रे क्लिक करा जाए तेबे पेज गुड़ी को तळकु तळ होय डिस्प्ले हेबो। वर्तमान ऑटोमेटिक ऑप्शन रे क्लिक करी ओके बटन रे क्लिक करंतु। पेज गुड़ी को पाखकु पाख होय डिस्प्ले होइथिबार आपण देखिबे। स्टेटस बार रे थिबा तीनोटी कंट्रोल मध्य डॉक्यूमेंट रो जूम ओ लेआउट व्यू को बदलाई थाए।
ବାମରୁ ଡାହାଣ ପାର୍ଶ୍ୱକୁ ଥିବା ଭ୍ୟୁ ଲେଆଉଟ୍ ଆଇକନ୍ ଗୁଡିକ ହେଉଛି ସିଙ୍ଗଲ କଲମ୍ ମୋଡ୍, ପାଖାପାଖି ପୃଷ୍ଠା ସହିତ ଭ୍ୟୁ ମୋଡ୍ ଓ ଏକ ବହି ଭଳି ଦୁଇଟି ପୃଷ୍ଠା ସହିତ ବୁକ୍ ମୋଡ୍। ପେଜ୍ ମଧ୍ୟରେ ଜୁମ୍ କରିବା ପାଇଁ ଆମେ ଜୁମ୍ ସ୍ଲାଇଡର୍ କୁ ଡାହାଣ ପଟକୁ ଓ ଅଧିକ ପେଜ୍ ଦେଖିବା ପାଇଁ ତାହାକୁ ବାମ ପଟକୁ ମଧ୍ୟ ଡ୍ରାଗ୍ କରିପାରିବା। ଲିବର୍ ଅଫିସ୍ ରାଇଟର୍ରେ ଥିବା ପ୍ରିଣ୍ଟିଂ ବିଷୟରେ ଜାଣିବା ପୂର୍ବରୁ ଆସନ୍ତୁ ପେଜ୍ ପ୍ରିଭ୍ୟୁ ବିଷୟରେ କିଛି ଜାଣିବା। ଫାଇଲ୍ରେ କ୍ଲିକ୍ କରି ପେଜ୍ ପ୍ରିଭ୍ୟୁରେ କ୍ଲିକ୍ କରନ୍ତୁ। ପେଜ୍ ପ୍ରିଭ୍ୟୁ ମୋଡ୍ରେ ଡକ୍ୟୁମେଣ୍ଟକୁ ଦେଖିବା ବେଳେ ପେଜ୍ ପ୍ରିଭ୍ୟୁ ବାର୍ଟି ଦେଖାଯାଇଥାଏ। ଏହା ସାଧାରଣତଃ ପ୍ରିଣ୍ଟ ହୋଇସାରିବା ପରେ ଡକ୍ୟୁମେଣ୍ଟଟି କିଭଳି ଦେଖାଯିବ ତାହା ଦେଖାଇଥାଏ। resume.odt ଫାଇଲ୍ର ପ୍ରିଭ୍ୟୁ ଆପଣ ଦେଖିପାରିବେ। ପ୍ରିଭ୍ୟୁ ପେଜ୍ର ଟୁଲ୍ ବାର୍ରେ ବିଭିନ୍ନ କଣ୍ଟ୍ରୋଲ୍ ଅପ୍ସନ୍ସ ଅଛି। ଜୁମ୍ ଇନ୍, ଜୁମ୍ ଆଉଟ୍, ନେକ୍ସଟ ପେଜ୍, ପ୍ରିଭିୟସ୍ ପେଜ୍ ଓ ପ୍ରିଣ୍ଟ ପାଇଁ ଅପ୍ସନ୍ସ ରହିଛି। ପେଜ୍ ପ୍ରିଭ୍ୟୁ ସମେତ ଡକ୍ୟୁମେଣ୍ଟ ଗୁଡ଼ିକ କିଭଳି ଦେଖାଯାଇପାରିବ ତାହା ଜାଣିବା ପରେ ଏକ ପ୍ରିଣ୍ଟର କିଭଳି କାର୍ଯ୍ୟ କରିଥାଏ ତାହା ଶିଖିବା। ସରଳ ଶବ୍ଦରେ ପ୍ରିଣ୍ଟର ହେଉଛି ଡକ୍ୟୁମେଣ୍ଟ ପ୍ରିଣ୍ଟ କରିବା ପାଇଁ ଏକ ଆଉଟପୁଟ୍ ଉପକରଣ। ପ୍ରିଣ୍ଟର ବିଭିନ୍ନ ଅପ୍ସନ୍ସ କିଭଳି ଆକ୍ସେସ୍ କରାଯିବ ତାହା ଦେଖିବା। ଟୁଲ୍ସରେ କ୍ଲିକ୍ କରି ଅପ୍ସନ୍ସରେ କ୍ଲିକ୍ କରନ୍ତୁ। ଲିବର୍ ଅଫିସ୍ ରାଇଟର୍ ନିକଟସ୍ଥ ତୀର ଚିହ୍ନରେ କ୍ଲିକ୍ କରି ପ୍ରିଣ୍ଟରେ କ୍ଲିକ୍ କରନ୍ତୁ। ଚୟନ କରିବା ପାଇଁ ଅପ୍ସନ୍ସ ସହିତ ସ୍କ୍ରିନ୍ରେ ଏକ ଡାଇଲଗ୍ ବକ୍ସ ଦେଖାଯିବ। ଆମେ ଡିଫଲ୍ଟ ସେଟିଂ ଗୁଡ଼ିକ ଅପରିବର୍ତ୍ତିତ ରଖି ଓକେ ବଟନ୍ରେ କ୍ଲିକ୍ କରିବା। ସମ୍ପୂର୍ଣ୍ଣ ଡକ୍ୟୁମେଣ୍ଟକୁ ପ୍ରିଣ୍ଟ କରିବା ପାଇଁ ପ୍ରିଣ୍ଟ ଫାଇଲ୍ ଡାଇରେକ୍ଟଲି ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହା କ୍ୱିକ୍ ପ୍ରିଣ୍ଟିଂ ଭାବରେ ଜଣାଯାଏ। ପ୍ରିଣ୍ଟ ଅପ୍ସନ୍କୁ ଆକ୍ସେସ୍ କରି ଡିଫଲ୍ଟ ସେଟିଂସ ବଦଳାଇବା ଦ୍ୱାରା ଡକ୍ୟୁମେଣ୍ଟ ଓ ପ୍ରିଣ୍ଟିଂ ଉପରେ ଅଧିକ ନିୟନ୍ତ୍ରଣ ରହିପାରିବ। ମେନୁବାର୍ରେ ଥିବା ଫାଇଲ୍ ମେନୁରେ କ୍ଲିକ୍ କରି ପ୍ରିଣ୍ଟରେ କ୍ଲିକ୍ କରନ୍ତୁ। ସ୍କ୍ରିନ୍ରେ ପ୍ରିଣ୍ଟ ଡାଇଲଗ୍ ବକ୍ସ ଦେଖାଯିବ। ଜେନେରାଲ ଟ୍ୟାବ୍ରେ ଥିବା ଜେନେରିକ୍ ପ୍ରିଣ୍ଟର ଅପ୍ସନ୍ଟିକୁ ଆମେ ବାଛିବା। ଅଲ୍ ପେଜେସ୍ ଅପ୍ସନ୍ଟି ଡକ୍ୟୁମେଣ୍ଟର ସମସ୍ତ ପେଜ୍ ପ୍ରିଣ୍ଟ କରିବା ପାଇଁ ଉଦ୍ଦିଷ୍ଟ। ଯଦି ଆପଣ କିଛି ସୀମା ମଧ୍ୟରେ ପେଜ୍ ଗୁଡ଼ିକ ପ୍ରିଣ୍ଟ କରିବାକୁ ଚାହାନ୍ତି ତେବେ ପେଜେସ୍ ଅପ୍ସନ୍ଟିକୁ ବାଛି ଫିଲ୍ଡରେ ରେଞ୍ଜ ପ୍ରବେଶ କରନ୍ତୁ। ଉଦାହରଣ ସ୍ୱରୂପ ଏଠାରେ 1-3 ଟାଇପ୍ କଲେ ଡକ୍ୟୁମେଣ୍ଟର ପ୍ରଥମ 3 ପେଜ୍ ପ୍ରିଣ୍ଟ ହେବ। ଯଦି ଆପଣ ଏକାଧିକ କପି ପ୍ରିଣ୍ଟ କରିବାକୁ ଚାହାନ୍ତି ତେବେ ନମ୍ବର ଅଫ୍ କପିଜ୍ ଫିଲ୍ଡରେ ମୂଲ୍ୟ ଏଣ୍ଟର କରନ୍ତୁ। ଚାଲନ୍ତୁ ଫିଲ୍ଡରେ 2 ଏଣ୍ଟର କରିବା। ଡାଇଲଗ୍ ବକ୍ସରେ ଥିବା ଅପ୍ସନ୍ସ ଟ୍ୟାବ୍ ଉପରେ କ୍ଲିକ୍ କରନ୍ତୁ। ସ୍କ୍ରିନ୍ରେ ଏକ ତାଲିକା ଦେଖାଯିବ ଯେଉଁଠାରୁ ସିଲେକ୍ଟ କରି ଡକ୍ୟୁମେଣ୍ଟ ଭିତରୁ ପ୍ରିଣ୍ଟ କରିପାରିବେ। ପ୍ରିଣ୍ଟ ଇନ୍ ରିଭର୍ସ ପେଜ୍ ଅର୍ଡର୍ ନାମରେ ଏକ ଚେକ୍ ବକ୍ସ ଆମେ ଦେଖୁ। ବହୁତ ପରିମାଣର ଆଉଟପୁଟ୍ ସଂଗ୍ରହକୁ ଏହି ଅପ୍ସନ୍ଟି ସହଜ କରିଥାଏ, ତେଣୁ ଏହା ପାଖରେ ଥିବା ଚେକ୍ ବକ୍ସରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ପ୍ରିଣ୍ଟ ବଟନ୍ରେ କ୍ଲିକ୍ କରନ୍ତୁ। ଆପଣ PDF ଡକ୍ୟୁମେଣ୍ଟର ମଧ୍ୟ ପ୍ରିଣ୍ଟ ଆଉଟ୍ ନେଇପାରିବେ। ଏକ .odt ଡକ୍ୟୁମେଣ୍ଟକୁ କିଭଳି .pdf ଫାଇଲ୍ରେ ରୂପାନ୍ତରିତ କରାଯାଏ ତାହା ପୂର୍ବରୁ ଦେଖିସାରିଛେ। ପୂର୍ବରୁ ଡେସ୍କଟପ୍ରେ ସେଭ୍ ହୋଇଥିବା PDF ଫାଇଲ୍ ଉପରେ ଡବଲ୍ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଫାଇଲ୍ ଅପ୍ସନ୍ରେ କ୍ଲିକ୍ କରି ପ୍ରିଣ୍ଟରେ କ୍ଲିକ୍ କରନ୍ତୁ। ଡିଫଲ୍ଟ ସେଟିଂସ ଅପରିବର୍ତ୍ତିତ ରଖି ପ୍ରିଣ୍ଟ ପ୍ରିଭ୍ୟୁ ବଟନ୍ରେ କ୍ଲିକ୍ କରନ୍ତୁ। ଫାଇଲ୍ର ପ୍ରିଭ୍ୟୁ ଆପଣ ସ୍କ୍ରିନ୍ରେ ଦେଖିପାରିବେ। ଏହାକୁ ପ୍ରିଣ୍ଟ କରିବାକୁ ପ୍ରିଭ୍ୟୁ ପେଜ୍ରେ ଥିବା ପ୍ରିଣ୍ଟ ଦିସ୍ ଡକ୍ୟୁମେଣ୍ଟ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆମେ ଲିବର୍ ଅଫିସ୍ ରାଇଟର୍ ଉପରେ ସ୍ପୋକନ୍ ଟ୍ୟୁଟୋରିଆଲ୍ର ସମାପ୍ତିକୁ ଆସିଛେ। ସଂକ୍ଷିପ୍ତରେ ଆମେ ଯାହା ଶିଖିଲେ, ଡକ୍ୟୁମେଣ୍ଟସ୍ ଦେଖିବା, ଡକ୍ୟୁମେଣ୍ଟସ୍ ପ୍ରିଣ୍ଟ କରିବା। କମ୍ପ୍ରେହେନ୍ସିଭ୍ ଆସାଇନମେଣ୍ଟ। ଦିସ୍ ଇଜ୍ ଲିବର୍ ଅଫିସ୍ ରାଇଟର୍ ଟେକ୍ସଟକୁ ରାଇଟର୍ରେ ଲେଖନ୍ତୁ। ଡକ୍ୟୁମେଣ୍ଟର ଫୁଲ୍ ସ୍କ୍ରିନ୍ ପ୍ରିଭ୍ୟୁ ପାଇଁ ଫୁଲ୍ ସ୍କ୍ରିନ୍ ଅପ୍ସନ୍ ବ୍ୟବହାର କରନ୍ତୁ। ଡକ୍ୟୁମେଣ୍ଟର ଅପ୍ଟିମାଲ୍ ଭ୍ୟୁ ସମେତ ଭ୍ୟାରିଏବଲ୍ ଭ୍ୟୁ ପାଇବାକୁ ଜୁମ୍ ଅପ୍ସନ୍ ବ୍ୟବହାର କରନ୍ତୁ। ଭ୍ୟାରିଏବଲ୍ ଭାଲ୍ୟୁକୁ 50%ରେ ସେଟ୍ କରି ଡକ୍ୟୁମେଣ୍ଟକୁ ଦେଖନ୍ତୁ। ଡକ୍ୟୁମେଣ୍ଟର ପେଜ୍ ପ୍ରିଭ୍ୟୁ କରନ୍ତୁ ଓ ପେଜ୍ ବର୍ଡର୍ ଥାଇ ଡକ୍ୟୁମେଣ୍ଟର 2 କପି ପ୍ରିଣ୍ଟ କରନ୍ତୁ। ନିମ୍ନ ଲିଙ୍କ୍ରେ ଉପଲବ୍ଧ ଭିଡିଓକୁ ଦେଖନ୍ତୁ। ଏହା ସ୍ପୋକେନ୍ ଟ୍ୟୁଟୋରିଆଲ୍ ପ୍ରୋଜେକ୍ଟର ସାରାଂଶ ଦିଏ।
ଯଦି ଆପଣଙ୍କର ଭଲ ବ୍ୟାଣ୍ଡୱିଡଥ୍ ନାହିଁ ଏହାକୁ ଡାଉନଲୋଡ୍ କରି ଦେଖିପାରିବେ। ସ୍ପୋକେନ୍ ଟ୍ୟୁଟୋରିଆଲ ପ୍ରୋଜେକ୍ଟ ଟିମ୍ ସ୍ପୋକେନ୍ ଟ୍ୟୁଟୋରିଆଲ ଗୁଡ଼ିକ ବ୍ୟବହାର କରି କର୍ମଶାଳା କରିଥାଏ। ଅନଲାଇନ୍ ପରୀକ୍ଷା ପାସ୍ କରିଥିବା ବ୍ୟକ୍ତିଙ୍କୁ ପ୍ରମାଣପତ୍ର ମଧ୍ୟ ଦିଏ। ଅଧିକ ବିବରଣୀ ପାଇଁ ଦୟାକରି contact@spoken-tutorial.org କୁ ଲେଖନ୍ତୁ। ସ୍ପୋକେନ୍ ଟ୍ୟୁଟୋରିଆଲ ପ୍ରୋଜେକ୍ଟଟି ଟକ୍ ଟୁ ଏ ଟିଚର୍ ପ୍ରୋଜେକ୍ଟର ଏକ ଅଂଶ। ଏହା ଭାରତ ସରକାରଙ୍କ MHRDର ICT ମାଧ୍ୟମରେ ରାଷ୍ଟ୍ରୀୟ ସାକ୍ଷରତା ମିଶନ ଦ୍ୱାରା ସମର୍ଥିତ। ଏହା ଉପରେ ଅଧିକ ସୂଚନା ନିମ୍ନ ଲିଙ୍କ୍ରେ ଉପଲବ୍ଧ। spoken-tutorial.org/nmeict-intro। IIT ମୁମ୍ବାଇ ତରଫରୁ ମୁଁ ପ୍ରଦୀପ ଚନ୍ଦ୍ର ମହାପାତ୍ର ଆପଣଙ୍କଠାରୁ ବିଦାୟ ନେଉଛି। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।